ବିଧାୟକ ଟିକେଟ ଘୋଷଣା ନ ହେବାରୁ ପ୍ରଚାରକୁ ଓହ୍ଲାଇ ପାରୁନଥିବା କହିଛନ୍ତି ବିଜୁ ଜନତା ଦଳର ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାର୍ଣ୍ଡି। ମୟୂରଭଞ୍ଜ ଲୋକସଭା ପାଇଁ ବିଜେପି ପ୍ରଥମେ ଗତ ମାସ 26 ତାରିଖରେ ନବଚରଣ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡି ମଧ୍ୟ ସୁଦାମ ମାର୍ଣ୍ଡିଙ୍କ ନାଁ ଘୋଷଣା କରିଛି। ଜିଲ୍ଲାରେ ମୋଟ 9 ବିଧାନସଭା ଆସନ ରହିଥିବା ବେଳେ 7ଟି ବିଧାନସଭା ଆସନକୁ ନେଇ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଗଠନ। ଚଳିତ ନିର୍ବାଚନରେ ଉଭୟ ବିଜେପି ଏବଂ ବିଜେଡି ସାଂସଦ ପ୍ରାର୍ଥୀ ବଦଳାଇଛନ୍ତି। ସୁଦାମ ମାର୍ଣ୍ଡି ଏପର୍ଯ୍ୟନ୍ତ 5 ଥର ବିଧାୟକ ହୋଇ ଏକାଧିକ ଥର ମନ୍ତ୍ରୀ ହେବା ସହିତ ଥରେ ଲୋକସଭା ସାଂସଦ ହୋଇ ଏକ ଲମ୍ବା ସମୟର ରାଜନୈତିକ ମଇଦାନରେ ନିଜର ସ୍ଥିତି ଜାହିର କରିଛନ୍ତି। ଏବେ ସୁଦ୍ଧା ଦଳ ପକ୍ଷରୁ ମୟୂରଭଞ୍ଜ ପାଇଁ ବିଧାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇନଥିବା କାରଣରୁ ସୁଦାମ ମାର୍ଣ୍ଡି ପ୍ରଚାର ମଇଦାନକୁ ଓହ୍ଲାଇ ପାରୁନଥିବା କହିଛନ୍ତି। ମୁଁ ସାଂସଦ ହିସାବରେ ଯେତେବେଳେ ମୟୂରଭଞ୍ଜର ସ୍ୱର ଯାହା ଉଠିବ, ମୟୂରଭଞ୍ଜର ଲୋକ ଯାହା ଚାହିଁବେ, ତାକୁ ନିଶ୍ଚିତ ଭାବରେ ମୁଁ ସେଥିରେ ସାମିଲ ହେବି, ମୋର ଯୋଗଦାନ ରହିବ ଏବଂ ଏଚିଭ୍ ହେବା ପର୍ଯ୍ୟନ୍ତ, ଆମେ ତାକୁ ପାଇବା ପର୍ଯ୍ୟନ୍ତ ମୋର ଲଢ଼େଇ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ, ବିଭିନ୍ନ ଫୋରମ୍ରେ ଯାହା କରିବା କଥା ମୁଁ ତାକୁ କରିବି।